ଗତକାଲି ସନ୍ଧ୍ୟାରେ ନବୀନ ନିବାସ ଆସିଥିଲେ ସୁଶାନ୍ତ ସିଂ। କୋଟି ନା କୋଟି ତାଙ୍କ ମାନଭଞ୍ଜନ ପାଇଁ ପ୍ରୟାସ ହେଉଛି କି ଏ କଥା ଉଠୁଛି ଏଇଥିପାଇଁ ଯେ ଆଜି ସକାଳେ ଶଙ୍ଖ ଭବନରେ ସୁଶାନ୍ତଙ୍କ ମାନଭଞ୍ଜନ ପାଇଁ ଉଦ୍ୟମ କରାଯାଇଛି ଆଉ ତାପରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଶଙ୍ଖ ଭବନରେ ସାଙ୍ଗଠନିକ ସମ୍ପାଦକ ପ୍ରଣବପ୍ରକାଶ ଦାସଙ୍କ ସହିତ ସୁଶାନ୍ତଙ୍କର ଆଲୋଚନା ହୋଇଛି। ମନ୍ତ୍ରୀପଦ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ସୁଶାନ୍ତଙ୍କ ସମର୍ଥକ, ଏମିତିକି ଶପଥ ଗ୍ରହଣ ସମାରୋହକୁ ମଧ୍ୟ ଯାଇନଥିଲେ ସୁଶାନ୍ତ। ତେବେ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି, ମୁଁ ମନ୍ତ୍ରୀ ରେସ୍ରେ ନଥିଲି ବୋଲି ସେ କହିଛନ୍ତି। ଏହା ସହିତ ସେ ମଧ୍ୟ କହିଛନ୍ତି, ପଶ୍ଚିମ ଓଡ଼ିଶା ଫୋକସ ମିଡିଆ ମୋତେ ଚର୍ଚ୍ଚାକୁ ଆଣିଥିଲା, ଭୁଲ ଖବର ମିଡିଆରେ ପ୍ରସାରଣ ହେଉଛି, ସମର୍ଥକଙ୍କ ମଧ୍ୟରେ ଦୁଃଖ ରହିଛି, ସେମାନଙ୍କୁ ମୁଁ ବୁଝେଇ ଦେବି। ଏକଥା ମଧ୍ୟ ସେ ପ୍ରତିକ୍ରିୟା ମାଧ୍ୟମରେ କହିଛନ୍ତି, ମିଡିଆ ମୋତେ ଚର୍ଚ୍ଚାକୁ ଆଣିଥିଲା, ମୁଁ ରେସ୍ରେ ନଥିଲି, ଆମ ଫୋକସ୍ ହେଉଛି ପଶ୍ଚିମ ଓଡ଼ିଶା, ମୋତେ ମୁଁ ଯଦିଓ ଗୋଟେ ଜିଲ୍ଲାର ଦାୟିତ୍ୱରେ ଅଛି କିନ୍ତୁ ମୋତେ ନଅ ଜିଲ୍ଲା ବୁଲିବା ପାଇଁ ମୁଖିଆ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତେବେ ବଡ଼ କଥା ଆସୁଛି, ଯେହେତୁ ସୁଶାନ୍ତ ସିଂଙ୍କୁ କୌଣସି ମନ୍ତ୍ରୀ ପଦ ମିଳିନାହିଁ, ସେ ଖପା ଥିଲେ ଦଳ ଉପରେ ଏବଂ ଯେଉଁଥିପାଇଁ ସେ ଶପଥ ଗ୍ରହଣ ଉତ୍ସବକୁ ଆସିନଥିଲେ, ତା ପରବର୍ତ୍ତୀ ସମୟରେ ଇଏ ସବୁ ଚିତ୍ର ସାମ୍ନାକୁ ଆସୁଛି ଯେ ଗତକାଲି ସନ୍ଧ୍ୟାରେ ସେ ନବୀନ ନିବାସ ଯାଇଥିଲେ ଆଉ ଆଜି ସକାଳୁ ସେ ଶଙ୍ଖ ଭବନ ଯାଇ ସାଙ୍ଗଠନିକ ସମ୍ପାଦକ ପ୍ରଣବପ୍ରକାଶ ଦାସଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ବୋଧ ହୁଏ ତାପରେ ଇଏ ପ୍ରତିକ୍ରିୟା। ଏମିତି ଲାଗୁଛି ଯେ ଯେମିତି ତାଙ୍କ ମାଇଣ୍ଡ ୱାଶ୍ କରାଯାଇଛି, ତାଙ୍କୁ ମାନଭଞ୍ଜନ କରାଯାଇଛି, ଆମେ ଗୋଟେ ପ୍ରକାର କହିପାରିବା। ଅଧିକ ସୂଚନା ପାଇଁ ଦିବ୍ୟଜ୍ୟୋତି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଶାସକ ଯୋଡ଼ି ହେଉଛନ୍ତି। ଦିବ୍ୟ, ଆପଣ ପ୍ରତିକ୍ରିୟା ନେଉଥିଲେ ସୁଶାନ୍ତ ସିଂଙ୍କର, ଲାଗୁଥିଲା ଯେ ସେ ଖପା ଥିଲେ ଯେଉଁଥିପାଇଁ ସେ ଯେଉଁ ଶପଥ ଗ୍ରହଣ ଉତ୍ସବକୁ ଆସିନଥିଲେ, ଏବଂ ସବୁଠୁ ବଡ଼ କଥା ହେଉଛି ଦିବ୍ୟ, ଗତକାଲି ସନ୍ଧ୍ୟାରେ ନବୀନ ନିବାସ ଆଉ ଆଜି ଶଙ୍ଖ ଭବନ, କ'ଣ ଲାଗୁଥିଲା ତାଙ୍କ ପ୍ରତିକ୍ରିୟାରୁ ଆପଣଙ୍କୁ, ମାନେ ଇଏ ମାଇଣ୍ଡ ୱାଶ୍ ସମ୍ପୂର୍ଣ୍ଣ? ଦେଖନ୍ତୁ ନିବେଦିତା, ଆମେ ସୁଶାନ୍ତ ସିଂଙ୍କ ସହିତ ପୂର୍ବରୁ କଥା ହୋଇଛେ, ଆଜି ମଧ୍ୟ କଥା ହୋଇଥିଲୁ, ତ ପୂର୍ବ କଥା ଏବଂ ଆଜି କଥା ଭିତରେ ଗୋଟେ ତାଙ୍କ ଯେଉଁ ମନର ସ୍ଥିତି ବା ମାନସିକ ସ୍ଥିତି ଲାଗୁଥିଲା ଯେମିତି ସେ ଅସନ୍ତୁଷ୍ଟ ଅଛନ୍ତି, ଯଦିଓ ଦଳୀୟ ଚାପ ସୃଷ୍ଟି ହୋଇଛି, ଦଳୀୟ ଚାପ ପଡ଼ିଛି, କାରଣ ଏଭଳି ଖୋଲାଖୋଲି ବିରୋଧ, ଦଳର ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କେବେ ଦେଖାଯାଇନଥିଲା ପୂର୍ବରୁ। ବର୍ତ୍ତମାନ ସୁଶାନ୍ତ ସିଂଙ୍କ ସମର୍ଥକମାନେ ଯେଭଳି ଦଳୀୟ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କଲେ, ଗଣମାଧ୍ୟମରେ ଆସି ବିବୃତ୍ତି ରଖିଲେ, ଦଳର ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ ରହିଛି ସେଠି ବିରୋଧ ପ୍ରଦର୍ଶନ କଲେ, ତ ତାକୁ ନେଇକରି କେଉଁ ନା କେଉଁଠି ଦଳର ଯେଉଁମାନେ ମଙ୍ଗୁଆଳ ଅଛନ୍ତି, ବିଜେଡ଼ିର ଯେଉଁମାନେ ମଙ୍ଗୁଆଳ ଅଛନ୍ତି, ସେମାନେ ଚେତାବନୀ ଦେଇଛନ୍ତି ସୁଶାନ୍ତ ସିଂଙ୍କୁ ଯେ ଏଭଳି ଯେଉଁ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ଏଭଳି ବିଶୃଙ୍ଖଳାକୁ କେବେ ସହଜେ ଗ୍ରହଣ କରାଯାଇପାରିବ ନାହିଁ, ଆପଣ ସଚେତନ ହୁଅନ୍ତୁ, ଏଭଳି ଯେଉଁ ବିଶୃଙ୍ଖଳା ଆଚରଣ କରାହେଉଛି ତାକୁ ମ୍ୟାନେଜ୍ କରନ୍ତୁ, ଯଦି ମ୍ୟାନେଜ୍ ନ କରିବେ ତାହେଲେ ଏଭଳି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଏ କଥା ଗତକାଲି ନବୀନ ନିବାସରେ ତାଗିଦ କରାଯାଇଥିବା ସୁଶାନ୍ତ ସିଂଙ୍କୁ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ଆଜି ସେ ତାକୁ ଖଣ୍ଡନ କରିଛନ୍ତି। ତାଙ୍କ କହିବା କଥା ଯେ ମୋତେ ସାଂଗଠନିକ ଦାୟିତ୍ୱ ଦେବା ପାଇଁ, ସାଂଗଠନିକ ସ୍ତରରେ ନେତୃତ୍ୱ ନେବା ପାଇଁ ନବୀନ ନିବାସ ଡକାଯାଇଥିଲା, ସେଠି ମୋତେ କୁହାଯାଇଥିଲା ଯେ ସୁନ୍ଦରଗଡ଼କୁ ଛାଡ଼ି ବାକି 9ଟା ଜିଲ୍ଲାର ସଂଗଠନ କଥା ବୁଝ, ସଂଗଠନରେ କିଭଳି ଆଗକୁ ଯାଇକରି ସଂଗଠନ ଆହୁରି ଅଧିକ ସକ୍ରିୟ ହୋଇପାରିବ ସେ କଥା ବୁଝିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତକାଲି ନବୀନ ନିବାସ ବୈଠକରେ ଆଜି କ'ଣ ଏମିତି ହେଲା, ସକାଳୁ ଶଙ୍ଖ ଭବନରେ ପୁଣି ସାଙ୍ଗଠନିକ ସମ୍ପାଦକକୁ ଭେଟିବାକୁ ପଡ଼ିଲା, ତ ଏ ପ୍ରସଙ୍ଗକୁ କେଉଁ ନା କେଉଁଠି ରାଜନୈତିକ ମହଲରେ ସହଜରେ ଗ୍ରହଣ କରାଯାଇପାରୁନାହିଁ, କାରଣ ସୁଶାନ୍ତ ପ୍ରଥମରୁ ହିଁ ଅସନ୍ତୁଷ୍ଟ ଥିଲେ ବୋଲି ଚର୍ଚ୍ଚା ଆଲୋଚନା ହେଇ ଆସୁଥିଲା। ଯେଉଁଦିନ ମନ୍ତ୍ରୀମାନେ ଶପଥ ନେଲେ ତାର ସେବେର ପ୍ରତିକ୍ରିୟା ଆଉ ଏବେର ପ୍ରତିକ୍ରିୟା ଭିତରେ ଅନେକ ତଫାତ, କୋଉଠି ନା କୋଉଠି ଦଳୀୟ ଚାପ ରହୁଛି ଏବଂ ତାଙ୍କୁ ତାଗିଦ କରାଯାଉଛି, ବୋଧ ହୁଏ ଇଏ ତାର ରିଫ୍ଲେକ୍ସନ ପ୍ରତିକ୍ରିୟା ମାଧ୍ୟମରେ ସାମ୍ନାକୁ ଆସୁଛି ଯେ ସୁଶାନ୍ତ ସିଂ ଯାହା ବି ବର୍ତ୍ତମାନ ଗଣମାଧ୍ୟମ ଆଗରେ ବିବୃତ୍ତି ରଖୁଥିଲେ, କୋଉଠି ନା କୋଉଠି ଚାପ ହିଁ ଏହା ପଛରେ କାରଣ, ଯାହା ବର୍ତ୍ତମାନ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ସବିଶେଷ ଆଲୋଚନା କରୁଥିଲେ।